ଆଜି ମୁଁ ଯାଉଛି ଚାଷ କରିବା ପାଇଁ। ବାପା ମାନେ ଏଠି ଛୋଟ କୁଡ଼ିଆ ଗୋଟେ ଉଠିଲେ। ଏଠାରେ ଏମିତି କିଛି ମିଳିଯିବ ବୋଲି କେବେ ଭାବି ହିଁ ନଥିଲେ। ଆଜି ମୁଁ ସକାଳେ ବାହାରେ ପଡ଼ିଥିଲା ବେଳେ ଦେଖିଲି ଯେ ଆମ ଗାଁ ପାଖରେ ଥିବା ସୁନ୍ଦର ବ୍ୟୁଟିଫୁଲ୍ ଦେଖାଯାଉଥିଲା। ସତରେ ଭାଇ ଏହି ସିଜନରେ ନଜାରା ବହୁତ ସୁନ୍ଦର ଦେଖାଯାଏ। ଆଉ କିଛି ସମୟ ପରେ ମୁଁ ପହଞ୍ଚିଗଲି ଆମ ବିଲରେ। ବିଲରେ ପହଞ୍ଚିଲା ଦେଖିଲି ଯେ ବାପା ମାନେ ଅଲରେଡ଼ି ତାଙ୍କେ ମାନେ ଚାଷ କରୁଥିଲେ। ଏଠାରେ ସତରେ ଭାଇ ବହୁତ ମାନେ କଷ୍ଟ ଲାଗୁଛି, ଏତେ ମେହନତ କରୁଛନ୍ତି ବାପା ମା ବୋଲି। ହେଲେ ବି ଧାନ ଗଛ ଉଠି ସାରିଲାଣି। ସତରେ ଭାଇ ବ୍ୟୁଟିଫୁଲ୍ ଦେଖାଯାଉଥିଲା। ସବୁଆଡ଼େ ସବୁ ଖାଲି ଗ୍ରୀନ୍ ଗ୍ରୀନ୍ ଗ୍ରୀନ୍। କଣ ହେଲେ ରହିବା ପାଇଁ ଗୋଟେ ଛୋଟ କୁଡ଼ିଆ ବନେଇଛନ୍ତି। ବାପା ମାନେ ଗୋଟେ ବିଲରେ ଜଗିବା ପାଇଁ ଗୋଟେ ଛୋଟ କୁଡ଼ିଆ ବନେଇଛନ୍ତି। କୁଡ଼ିଆ ଭିତରକୁ ଗଲି ଭାଇ, ସତରେ ବସିବାକୁ ବହୁତ ଖୁସି ଲାଗିଲା। ଛାଇ ବର୍ଷା ହେଲେ କଣ ହେଲେ ଏଠି ଛାଇରେ ଆସି ରହୁଛନ୍ତି। ପାଖରେ କଲା ପରେ କ'ଣ କରି ଭାବିଲି, ତାପରେ ବାପା କହିଲେ ତା ଘରକୁ ଯା। ଭାଇ ଘରକୁ ଯାଉ, ମୁଁ ରାସ୍ତାରେ ଯାଉଥିଲା, ଏମିତି କିଛି ମିଳିଯିବ କେବେ ଲାଇଫରେ ଭାବି ହିଁ ନଥିଲି। ଏଠି ମୁଁ 10 ଟଙ୍କା ପାଇଲି। ଏଠି ନିଜେ ଦେଖିପାରୁଥିବେ, ଏଇଟା ହେଉଛି 10 ଟଙ୍କା। ମୁଁ ଜାଣିନି କିଏ ପକେଇକି ଯିବେ 10 ଟଙ୍କା। ପୁରା ବର୍ଷାରେ ପୁରା ଓଦା ହେଇଯାଇଛି। ଦାନ୍ତ କାଢ଼ି ଘଷିଲି ଆଉ ମୁଁ ଘରକୁ ବାହାରି ପଡ଼ିଲି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓକୁ। ସମସ୍ତଙ୍କୁ ଜୟ ଜଗନ୍ନାଥ।